ଏହି ଗୋଟିଏ ପତ୍ର ଆପଣଙ୍କର ଅନେକ ସମସ୍ୟାକୁ ଚୁଟକିରେ କରିବ ଦୂର। ଜାଣନ୍ତୁ କେଉଁ ପତ୍ର ରହିଛି, କେମିତି କରିବେ ଏହାର ବ୍ୟବହାର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜୁଆଣି ପ୍ରାୟ ସମସ୍ତଙ୍କ ଘରେ ମସଲା ଭାବରେ ବ୍ୟବହାର କରାଯାଏ। ଖାଦ୍ୟର ସ୍ୱାଦକୁ ବଢ଼ାଉଥିବା ଜୁଆଣି ମଧ୍ୟ ହଜମକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଜୁଆଣି ପତ୍ର ମଧ୍ୟ ବହୁ ଗୁଣରେ ଭରପୁର ଏବଂ ଏହାର ବ୍ୟବହାର ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବା ସହିତ ଚାପ କମ୍ କରିବାରେ ସାହାଯ୍ୟ କରିଥାଏ। ଜୁଆଣି ପତ୍ରରେ ଆଣ୍ଟି ଇନ୍ଫ୍ଲେମେଣ୍ଟାରୀ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି। ଜୁଆଣି ଶତାବ୍ଦୀ ଧରି ବ୍ୟବହୃତ ହୋଇଆସୁଛି, ତଥାପି ଅନେକ ଲୋକ ଏହାର ଗୁଣ ବିଷୟରେ ଅବଗତ ନୁହନ୍ତି। ତେବେ ଜୁଆଣିର ନିୟମିତ ବ୍ୟବହାର ଅନେକ ବଡ଼ ଲାଭ ଦେଇଥାଏ। ମେଡିକାଲ ନ୍ୟୁଜ୍ ଖବର ଅନୁସାରେ ଜୁଆଣି ଡାଇବେଟିସ୍ ଓ ଏହାର ପତ୍ର ମଧ୍ୟ କର୍କଟ ରୋଗର ଆଶଙ୍କାକୁ କମ୍ କରିବାରେ ସାହାଯ୍ୟ କରେ। ମାଂସପେଶୀ ଯନ୍ତ୍ରଣା, ଝାଡ଼ା, ଥଣ୍ଡା ଭଳି ସମସ୍ୟାରେ ଜୁଆଣିର ବ୍ୟବହାର କରିବା ମଧ୍ୟ ଲାଭଦାୟକ ଅଟେ। ତେବେ ଜାଣନ୍ତୁ ଏହି ଜୁଆଣି ପତ୍ରରେ କି କି ଫାଇଦା ରହିଛି। ପ୍ରଥମେ ତ ମଧୁମେହ ବା ଡାଇବେଟିସ୍, ପରିବର୍ତ୍ତିତ ଜୀବନଶୈଳୀ ମଧ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ। ଆଜିକାଲି ମଧୁମେହ ସମସ୍ୟା ଅତି ସାଧାରଣ ହୋଇଗଲାଣି, ଲୋକ ଟାଇପ୍ ଟୁ ମଧୁମେହର ଶିକାର ହେଉଛନ୍ତି। ତେଣୁ ମଧୁମେହର ଯେଉଁ ସୁଗାର ସ୍ତର ରହିଛି ତାହା ବୃଦ୍ଧି ବଡ଼ ସମସ୍ୟା ସୃଷ୍ଟି କରିପାରେ। ତେବେ ଜୁଆଣି ପତ୍ରରେ ଯୌଗିକ ଥାଏ ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ପ୍ରଭାବଶାଳୀ ହୋଇଥାଏ। ଅଧ୍ୟୟନ ଅନୁଯାୟୀ ସେଲରି ଇନ୍ସୁଲିନ୍ ବା ପ୍ରତିରୋଧକୁ ଉନ୍ନତ କରିଥାଏ ଏବଂ ଏଥିସହିତ ଏହା କ୍ଷତିଗ୍ରସ୍ତ ଯକୃତ ଏବଂ କିଡ଼ନୀ ଟିସୁକୁ ପୁନର୍ବାର ଉଦ୍ଧାର କରେ। ସେଭଳି ଉଦାସୀନତା ବା ଷ୍ଟ୍ରେସ୍ ଆପଣ କହିନିଅନ୍ତୁ, ଦୈନନ୍ଦିନ ଜୀବନରେ ଚାପ ଏକ ପ୍ରମୁଖ ସମସ୍ୟା ଭାବରେ ଉଭା ହୋଇଛି। ଲୋକମାନେ ଅଳ୍ପ ବୟସରେ ଚାପର ଶିକାର ହେଉଛନ୍ତି। ତେବେ ଏପରି ପରିସ୍ଥିତିରେ ଆପଣ ଜୁଆଣି ଓ ଏହାର ପତ୍ର କିମ୍ବା ଜୁଆଣି ତେଲର ବ୍ୟବହାର କରିପାରିବେ। ବିଶେଷ ଭାବରେ ଅଧ୍ୟୟନ ସମୟରେ ଉଦାସୀନତା କମ୍ କରିବାକୁ ଜୁଆଣି ତେଲକୁ ମାଲିସ୍ କଲେ, ଜୁଆଣି ତେଲର ବ୍ୟବହାର କଲେ ଆପଣଙ୍କୁ ବହୁତ ଫାଇଦା ମିଳିପାରେ। ସେହିଭଳି ଆପଣଙ୍କର କର୍କଟ ରୋଗ ପ୍ରତିରୋଧ, ଅର୍ଥାତ୍ କର୍କଟର ଏକ ଗମ୍ଭୀର ରୋଗ ଯାହା ସମ୍ପୂର୍ଣ୍ଣ ଠିକ୍ ବା ଚିକିତ୍ସା ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ଯଦି ଠିକ୍ ସମୟରେ କର୍କଟ ଚିହ୍ନଟ ହୁଏ ନାହିଁ ତେବେ ଏହା ସାଙ୍ଘାତିକ ପ୍ରମାଣିତ ହୋଇଥାଏ। ଅନୁସନ୍ଧାନରେ ଏବେ ଜଣାପଡ଼ିଛି ଜୁଆଣିରେ ଉପସ୍ଥିତ କେତେକ ଉପାଦାନ କର୍କଟ ବିରୋଧୀ ଗୁଣ ରହିଛି। ଏହା କୋଷଗୁଡ଼ିକର DNA କ୍ଷତିକୁ ରୋକିବାରେ ସାହାଯ୍ୟ କରେ। ତେବେ ଜୁଆଣି ପତ୍ରର ବ୍ୟବହାର ଆପଣଙ୍କୁ ଏହିସବୁ ଫାଇଦା ଦେଇପାରେ, ତେଣୁକରି ଆପଣ ଜୁଆଣି ପତ୍ରର ବ୍ୟବହାର କରିପାରିବେ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ପସନ୍ଦ ଆସିଥିବା। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।